ମୋଦିଙ୍କୁ ନେଇ ବିସ୍ଫୋରକ ବୟାନ ଦେଲେ ଚାରିଧାମର ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କହିଲେ, ମୋଦି ଯେଉଁଭଳି କାମ କରୁଛନ୍ତି, ତାଙ୍କ ଆୟୁଷ ଖୁବ୍ କମ୍ ଦିନ। ଅଯୋଧ୍ୟାରେ ରାମଙ୍କ ମୂର୍ତ୍ତିକୁ ଛୁଇଁବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଯେତିକି ପାଖେଇ ପାଖେଇ ଆସୁଛି, ବିବାଦ ସେତିକି ବଢି ବଢି ଚାଲିଛି। ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସୁଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି। ଆଉ ତାରି ଭିତରୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ କଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଏବେ ଏମିତି ଏକ କଥା କହିଦେଇଛନ୍ତି, ତାହାକୁ ଶୁଣିବା ପରେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ସପ୍ତାହ ପରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଘନଉଛି ବିବାଦ। ଏହି ଭବ୍ୟ ଉତ୍ସବରେ ଯୋଗ ଦେବା ପାଇଁ ବିଶ୍ୱର କୋଣ ଅନୁକୋଣର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ କରାଯାଉଛି ନିମନ୍ତ୍ରଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭାରତର ତଥା ସନାତନ ଧର୍ମର ଧର୍ମଗୁରୁ ସମସ୍ତ ଚାରି ଶଙ୍କରାଚାର୍ଯ୍ୟ ଏହି ପବିତ୍ର ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ରାମ ମନ୍ଦିରରେ ଯେଉଁଭଳି ଭାବେ ପ୍ରାଣ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ପରମ୍ପରା ତଥା ଶାସ୍ତ୍ର ବିରୋଧୀ ବୋଲି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି। ଏହା ସହିତ ଶଙ୍କରାଚାର୍ଯ୍ୟମାନେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ କାହିଁକି ଯୋଗ ଦେବେ ନାହିଁ ବୋଲି ତାର ମଧ୍ୟ କାରଣ ଦର୍ଶାଇଛନ୍ତି। ସେହିପରି ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ମଧ୍ୟ କହିଛନ୍ତି, ଯେତେବେଳେ ପୁରା ବିଧି ବିଧାନ ସହିତ ମନ୍ଦିର କାର୍ଯ୍ୟ ଶେଷ ହେବ, ସେତେବେଳେ ଆମେ ଯାଇ ଅଯୋଧ୍ୟା ଯିବୁ। ଆହୁରି ମଧ୍ୟ ସେ କହିଛନ୍ତି, ତାଙ୍କର କିଛି ମଜବୁରି ଥିବ, ସେଥିପାଇଁ ସେ ଏମିତି ଅଧାଗଢ଼ା ମନ୍ଦିରର ପ୍ରତିଷ୍ଠା କରୁଛନ୍ତି ମୋଦି। ହେଲେ ଆମର କିଛି ମଜବୁରି ନାହିଁ। ଆମେ ଧାର୍ମିକ ବ୍ୟକ୍ତି, ଆମେ ଚାହୁଁଛୁ ପୁରା ବିଧି ବିଧାନ ସହିତ ମନ୍ଦିର କାର୍ଯ୍ୟ ହଉ। ହେଲେ ଯେଉଁ ରାଜନେତା ଅଛନ୍ତି, ସେ ଏଥିପାଇଁ ଏତେ ତରତର ହେଉଛନ୍ତି, କାରଣ ଆଗକୁ ନିର୍ବାଚନ ଅଛି। ସେଥିପାଇଁ ସେ ଚାହୁଁଛନ୍ତି ଯେତେ ଶୀଘ୍ର ସମ୍ଭବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସାରି ଲୋକଙ୍କ ପାଖରୁ ସହାନୁଭୂତି ପାଇବେ। ସେଇଟା ତାଙ୍କର ମଜବୁରି କି ଏବେ ତାଙ୍କୁ କହିବାର ଅଛି। ହେଲେ ଆମର କିଛି ମଜବୁରି ନାହିଁ। ଆମେ କହିସାରିଛୁ, ଯେବେ ବିଧି ବିଧାନ ସହିତ ସମ୍ପୂର୍ଣ୍ଣ ହେବ ଅଯୋଧ୍ୟା ରାମ ମନ୍ଦିର, ସେତେବେଳେ ଆମେ ପ୍ରଭୁ ରାମଙ୍କ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବେ ଅଯୋଧ୍ୟା ଯିବୁ। ଅଯୋଧ୍ୟା କୁଆଡ଼େ ପଳେଇ ଯାଉନି। ଆମେ ଆଗକୁ ନିହାତି ରାମଙ୍କୁ ଭେଟିବାକୁ ଯିବୁ।